ହାଇ ଏଭ୍ରିୱାନ୍, ଆଜି ଆମେ ଅତି ସହଜରେ କେମିତି ଇଂରାଜୀ କହିବା ତାହା ଆମେ ଶିଖିବା। ଆଉ ବିଶେଷ କରି ଏହି ଯେଉଁ ଇଂରାଜୀ ଛୋଟ ଶିଶୁମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଛୋଟ ଛୁଆମାନେ ଯେଉଁମାନେ କି ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ବ୍ୟାକରଣର ଏତେ ଜ୍ଞାନ ନଥାଏ, ସେହି ଶିଶୁମାନେ ଯେପରି ଅତି ସହଜରେ ଇଂରାଜୀ କହିବେ ସେଥି ନିମନ୍ତେ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଇଂରାଜୀ ଶିଖିବାକୁ ହେଲେ ଆମକୁ ଇଂରାଜୀର 12ଟି ପ୍ରକାର ବାକ୍ୟ ଜାଣିବାକୁ ପଡ଼ିବ ଏବଂ ଚିହ୍ନିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତା ସହିତ ଏହି 12ଟି ପ୍ରକାର ବାକ୍ୟ ସହିତ ଆମର 8 ପ୍ରକାର ବ୍ୟକ୍ତି ସେଇ ବାକ୍ୟକୁ କହନ୍ତି ବା ସେଇ କାର୍ଯ୍ୟକୁ କରନ୍ତି, ତାହାକୁ ଆମକୁ ଚିହ୍ନିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ। ତା ସହିତ ଆମକୁ କେତେ କ୍ରିୟାର ମଧ୍ୟ ଜାଣିବାକୁ ପଡ଼ିବ, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ପ୍ରସ୍ତୁତ ହୁଏ। ବର୍ତ୍ତମାନ ଆମେ ଦେଖିବା ଯେ ସେଇ 8 ପ୍ରକାର ବ୍ୟକ୍ତି କିଏ, ଯେଉଁ 12 ପ୍ରକାର ବାକ୍ୟ କହନ୍ତି ସେ 8 ପ୍ରକାର ବ୍ୟକ୍ତି କିଏ ତାହା ଆମେ ବୁଝିବା। ତାହା ହେଉଛି I, we, you, they, he, she, it ଆଉ ଯେକୌଣସି ନାମ। ଏମାନେ ହେଉଛନ୍ତି 8 ପ୍ରକାର ବ୍ୟକ୍ତି। ତାହା ସହିତ ଆମକୁ କେତୋଟି କ୍ରିୟା ମଧ୍ୟ ଜାଣିବାକୁ ପଡ଼ିବ। ଏଇ କ୍ରିୟାକୁ ଆମେ ଚିହ୍ନିବା କେମିତି? ଯେ ଆମେ ଏମିତି ଚିହ୍ନିବା, ଆମ ଓଡ଼ିଆ ଶବ୍ଦର ଯଦି ତାର ଶେଷରେ ଯଦି ବାରେ ସମାପ୍ତ ହେଉଛି ବା ବାରେ ସରିଛି, ବା ଯେକୌଣସି ଓଡ଼ିଆ ଅକ୍ଷର ତାହାର ଶେଷରେ ଯଦି ବା ଅଛି, ତାହେଲେ ଆମେ ଜାଣିବା ହେଉଛି ଏଇଟା ହେଉଛି କ୍ରିୟା। ଉଦାହରଣ କ'ଣ? ଖାଇବା, ପିଇବା, ଯିବା, ଆସିବା, ବସିବା, ଉଠିବା, ଶୋଇବା, ଖେଳିବା, ଲେଖିବା, ପଢ଼ିବା। ଏହା ହେଉଛି, ଆହୁରି ଅନେକ ମଧ୍ୟ ବା ବା ଶବ୍ଦ ଅଛି। ଯଦି ଏମିତି ଯଦି ଆମର ବାରେ ବାରେ ଯଦି ସରୁଛି, ତାହେଲେ ଆମେ ଜାଣିବା ଯେ ଏହା ହେଉଛି କ୍ରିୟା। ତାର ଅର୍ଥ ଆମେ ଯଦି ଆମର ଇଂରାଜୀ ଶିଖିବାକୁ ଗଲେ ପ୍ରଥମ ଆମକୁ ମନେ ରଖିବାକୁ ପଡ଼ିବ, ଆମକୁ 12ଟି ପ୍ରକାର ବାକ୍ୟ ଜାଣିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ। ତାହା ସହିତ 8 ବ୍ୟକ୍ତିକୁ ଆମକୁ ଜାଣିବାକୁ ପଡ଼ିବ, ସେ 8ଟା ବ୍ୟକ୍ତି କିଏ, ଏବଂ ଏହି କ୍ରିୟାମାନଙ୍କୁ ଆମେ ଜାଣିବାକୁ ପଡ଼ିବ। ଆଉ ଏହି ଯେଉଁ ଭିଡ଼ିଓକୁ ଅତି ସରଳ ଭାବରେ ପ୍ରସ୍ତୁତ କରାଯାଇଛି, ଯେଉଁଦ୍ୱାରା କି ଆମ ଛୋଟ ଛୋଟ ଛୁଆମାନେ ଅତି ସହଜରେ ବୁଝିପାରିବେ, ସେହି ପ୍ରକାର ଏହି ଭିଡ଼ିଓକୁ ପ୍ରସ୍ତୁତ କରାଯାଇଛି। ତେଣୁକରି ଶେଷରେ ଏହି ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ, ଯେଉଁଦ୍ୱାରା କି ସେମାନେ ଅତି ସହଜରେ ଇଂରାଜୀ ଶିଖିପାରିବେ, ଏବଂ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ।